ଯିଏ ସେ ପ୍ରସଙ୍ଗ ଉଠାଉଛନ୍ତି ତାଙ୍କୁ ପଚାରନ୍ତୁ, ବିଧାନସଭାରେ ସମସ୍ତଙ୍କର ସମାନ ଅଧିକାର ଅଛି ଏବଂ ବିଧାନସଭା କ୍ଷେତ୍ର ହେଉଛି ଆଲୋଚନା କରିବା ପାଇଁ। ତେଣୁ ଆଲୋଚନା ତ ସେ ବିଷୟ ହେଲା ଏବଂ ଆଲୋଚନା ପରେ ସରକାର ତାଙ୍କର କହିଲେ ଯେ ମନ୍ତ୍ରୀ ସେ ବିଭାଗର କାଲି ଉତ୍ତର ରଖିଛନ୍ତି, ଷ୍ଟେଟମେଣ୍ଟ ଉପରେ ଆଉ କ'ଣ ଆଲୋଚନା ହେବ ମନ୍ତ୍ରୀ। ତେଣୁ ଅନ୍ୟ ପ୍ରସଙ୍ଗ ଯଦି କ'ଣ ଅଛି, ଯେମିତି ବିଭିନ୍ନ ପ୍ରସଙ୍ଗ ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଅଛି, ଯେଉଁ ଆଡଜର୍ଣ୍ଣମେଣ୍ଟ କିମ୍ବା ଡିସ୍କସନ୍ ପାଇଁକି ସେମାନେ ମତ ରଖୁଛନ୍ତି, ବିଭିନ୍ନ ସମୟରେ ସ୍ପିକରଙ୍କୁ ଅନୁରୋଧ କରୁଛନ୍ତି ବିଭିନ୍ନ ଇସ୍ୟୁ ଡିସ୍କସନ୍ କରିବା ପାଇଁ ବିଜେପି କଂଗ୍ରେସ, ସେଥିପାଇଁ ଆଲୋଚନାକୁ ଆସିବା କଥା ଆଡଜର୍ଣ୍ଣମେଣ୍ଟ ମୋସନ ଆଣିକରି। କିନ୍ତୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଦାବି କରିବେ ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ କାଲି ତ ତାକୁ କ୍ଲିୟର କରିଦେଇଛନ୍ତି ହୋମ୍ ମିନିଷ୍ଟର ଯେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଦେବା ପାଇଁ।